ସାପ କାମୁଡ଼ାରେ ଜଣେ ମୃତ ସାଙ୍ଗକୁ ସାପ କାମୁଡ଼ିଥିବା ଦେଖି ଅନ୍ୟ ଦୁଇଜଣ ସାଙ୍ଗ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି। ଏପରି ଏକ ଦୁଃଖଦାୟକ ଘଟଣା ଘଟିଯାଇଛି କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ପାନପଲ୍ଲୀ ଗ୍ରାମରେ। ଘଟଣାରୁ ପ୍ରକାଶ ଯେ ପାନପଲ୍ଲୀ ଗ୍ରାମର ସ୍ୱାଧୀନ ସଂଗ୍ରାମ ପାଲ, ପିତା ପ୍ରତାପ ପାଲ, ଜୀବନ ଜ୍ୟୋତି ସ୍ୱାଇଁ ପିତା କେଦାର ସ୍ୱାଇଁ, ବସମ ସାହୁ ପିତା କେଦାର ସାହୁ, ଏହି ତିନିଜଣ ସାଙ୍ଗ ନିଜ ଗ୍ରାମର ଗ୍ରାମଦେବତୀ ଠାକୁରାଣୀଙ୍କ ଘରେ ଗଣେଶ ପୂଜା ନିମନ୍ତେ ମୂର୍ତ୍ତି ଗଢ଼ା ହେଉଥିଲା ଓ ଏହି ତିନିଜଣ ସାଙ୍ଗ ମୂର୍ତ୍ତି ଗଢ଼ା ଦାୟିତ୍ୱରେ ଥିଲେ। ମୃତ୍ୟୁର କଳା ବାଦଲ ଯେପରି ରିଙ୍କୁଙ୍କୁ ଅନାଇ ବସିଥିଲା, ଗତ ଗୁରୁବାର ରାତିରେ ଏହି ତିନିଜଣ ସାଙ୍ଗ ମୂର୍ତ୍ତି ଗଢ଼ା ପରେ ଠାକୁରାଣୀ ଘରେ ଶୋଇପଡ଼ିଥିଲେ। ଶୋଇଥିବା ଅବସ୍ଥାରେ ଜୀବନ ଜ୍ୟୋତି ସ୍ୱାଇଁ ଓରଫ ରିଙ୍କୁଙ୍କୁ ସାପ କାମୁଡ଼ିଥିଲା ଓ ସାପ କାମୁଡ଼ିଦେବା ପରେ ତୁରନ୍ତ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଗୁରୁତର ହେବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଓ ପରେ ପରେ କଟକ ଯିବା ବାଟରେ ରିଙ୍କୁ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିଲା। ସାଙ୍ଗର ସାପ କାମୁଡ଼ାରେ ମୃତ୍ୟୁ ହେବା ଦେଖି ସ୍ୱାଧୀନ ସଂଗ୍ରାମ ପାଲ ଓ ବସନ୍ତ ସାହୁ ଗୁରୁତର ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ କଟକରେ ଚିକିତ୍ସିତ ହେଉଥିବା ବେଳେ ଆଉ ଜଣେ ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ରିଙ୍କୁଙ୍କ ମୃତ୍ୟୁରେ ପାନପଲ୍ଲୀ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ .ଇନ୍।